କାରଣ ମୁଁ ତାଠୁ ହାରାହାରି 20-25 ବର୍ଷ ବଡ଼, 61 ବର୍ଷ ସେ ଚାରିଗଲା, ମୋତେ 79 ହେଇଗଲା। ଆମେ ବଡ଼ ହେଇକି ଅଛୁ, ଆମ ଆଗରେ ସାନ ଭାଇ ଚାଲି ଯାଉଛନ୍ତି। ଗୋଟେ ଗୋଟେ ରାଜ୍ୟର ସମ୍ପତ୍ତି, ସେ ଜଣେ ସରଳ ଭଦ୍ର ବିଧାୟକ, ଶିକ୍ଷିତ ବିଧାୟକ, ବହୁତ ବଢ଼ିଆ ବିଧାୟକ, ଆଜି ଆମ ରାଜ୍ୟ ହରେଇଛି। ସେ ଯେଉଁ ଦଳ ହଉ, ବିଜେପି ହଉ, ଯେଉଁ ଦଳ ହଉ, ବିଧାନସଭାରେ ସେ ଯେତେବେଳେ ସମାଲୋଚନା କରନ୍ତି, ଲୋକଙ୍କ ପ୍ରସଙ୍ଗ ଉଠାନ୍ତି, କେତେ ଦୃଢ଼ତାର ସହିତ ଉଠାନ୍ତି, ଭାରି ଦୃଢ଼ତାର ସହିତ ଉଠାନ୍ତି, ବଢ଼ିଆ ଅଳଙ୍କାର ଦେଇକି ଉଠାନ୍ତି, ସିରିୟସ୍ଲି କୁହନ୍ତି। ରାଜ୍ୟର ବିକାଶ ଉପରେ, ବିଷୟବସ୍ତୁ ଉପରେ ଯେତେବେଳେ ସେ ଡିବେଟ୍ ଦିଅନ୍ତି, ଅତି ଉଚ୍ଚକୋଟୀର ଡିବେଟ୍ ଦିଅନ୍ତି, ଷ୍ଟ୍ରଙ୍ଗଲି ରାଜ୍ୟର ଅଭାବ ଅସୁବିଧା ବିଷୟରେ କୁହନ୍ତି, ଆଇନ ଶୃଙ୍ଖଳା ଉପରେ କୁହନ୍ତି, ମୋତେ ଭାରି ଭଲ ପାଆନ୍ତି। ସେ କହନ୍ତି ଆପଣଙ୍କ ସ୍ପିଚ୍କୁ ଆମେ ଫଲୋଅପ୍ କରୁ, କାରଣ ଆମର ସ୍ପଷ୍ଟ କଥା ଯାହା ରାଜ୍ୟରେ ଘଟୁଛି, ଯାହା ହେଉଛି ଏବଂ ରାଜ୍ୟର ବିକାଶ, ଏ ସମସ୍ତ ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରୁ, ବେକାର ଯୁବକ ସବୁ ବିଷୟ ସେ ସମାଲୋଚନା କରିବାରେ ଯେତିକି ଧୁରନ୍ଧର ଥିଲେ, ତାପରେ ସେତେ ମେଳାପି କେତେ ଥିଲେ, କେମିତି ଆପଣ ସମାଲୋଚନା କରିବେ, ସାମ୍ନାରେ ହାଉସ ଭିତରେ ଲବିରେ ଆସି ପାଖରେ ବସି କାନ୍ଧରେ ହାତ ପଡ଼ିବେ, ଅତି ଘନିଷ୍ଠ, ନହେଲେ ଆମେ ସକାଳୁ ଖବର ପାଇକି ଆସିଥାନ୍ତୁ ଆଗ। ଆସିବାର କାରଣ କ'ଣ, ରାଜ୍ୟ ଜଣେ ବଢ଼ିଆ ବିଧାୟକ, ସରଳ ବିଧାୟକ, ଶାନ୍ତ ବିଧାୟକ, କବି ବିଧାୟକ, ଜ୍ଞାନୀ ବିଧାୟକ, ଏବଂ ରାଜ୍ୟର ଯାହା ପ୍ରୋବ୍ଲେମ ବିଧାନସଭାରେ ଉତ୍ଥାପନ କରିବା, ତାକୁ ଫଲୋଅପ୍ କରିବା, ଅତି ଉଚ୍ଚକୋଟୀ ହେଲା, ତାକୁ ହରେଇ ରାଜ୍ୟ ଜଣେ